ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଟି ଷ୍ଟାର୍ଟ କରୁଛି। ଆଜି ବହୁତ ହି ମେଘାଚ୍ଛନ୍ନ ରହିଛି, ଆକାଶ ବହୁତ ହି ମେଘୁଆ ପାଗ କରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଛାତ ଉପରେ ଆଜି ଦେଖୁଛି ଆପଣଙ୍କୁ, ଆପଣ ଦେଖନ୍ତୁ। ଆଉ ବର୍ଷା ବି ପକାଉଥିଲା, ଜଷ୍ଟ ଏବେ ଛାଡ଼ିଛି। ହେଲେ ସକାଳଠୁ ବହୁତ ହି ମେଘୁଆ ପାଗ କରିଛି। ଆପଣ ଦେଖନ୍ତୁ, ଆକାଶରେ ପୁରା ମେଘାଚ୍ଛନ୍ନ ହେଇକି ରହିଛି, ଅନ୍ଧାରୁଆ ପାଗ କରିଛି। ଚାଲନ୍ତୁ, ଏବେ ଆମେ ଟିକେ ରୋଷେଇ କରିଦେବା ସକାଳର ଖାଇବା ପାଇଁ। ଏବେ ଟିକେ କୋବି ଆଳୁ ଭଜା, ତା ସହିତ କ୍ଷୀର, କ୍ଷୀର ଟିକେ ଗରମ କରିଦେବା। ଆଉ ତା ସହିତ ଭାତ, କଲରା ଆଳୁ ଭଜା, ଆଉ ସେଥିରେ ପିଆଜ ବି ପଡ଼ିଛି। ଆଉ ତାପରେ ଆଳୁ ଦୁଇଟା ସିଝେଇ ଦେବା। ଏବେ ମୁଁ ଟିକେ ମୋର ଲାପଟପ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ହେଉଥିଲା। ସେ ଡେଲ୍ ଲାପଟପ୍ଟା ମୋର, ତାକୁ ଟିକେ ସଜ କଲି। ତାପରେ ଏବେ ତାର ଦୀପ୍ତି ଟିକେ ତା ପାଇଁ ବନେଇଲା ବିସ୍କିଟ୍, ଆଉ ସେଥିରେ ଟିକେ ମହୁ ମିଶାଇକି ତାକୁ ସେ ସ୍ୟାଣ୍ଡୱିଚ୍ ବନେଇଦେଲା, ବିସ୍କିଟ୍ ସ୍ୟାଣ୍ଡୱିଚ୍। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଭାରି ଭଲ ଲାଗିବ। ବିସ୍କିଟ୍ ସ୍ୟାଣ୍ଡୱିଚ୍ ବନେଇ ସେ ବି ଖାଇଲା, ଆମକୁ ବି ଟିକେ ଟିକେ ଦେଲା। ଆମେ ବି ଗୋଟେ ଗୋଟେ ଖାଇଦେଲୁ, ଭାରି ଭଲ ଲାଗିଲା, ବଢ଼ିଆ ଟେଷ୍ଟ। ନୂଆ ନିଆରା ଢଙ୍ଗରେ ଗୋଟେ ବନା ହେଇଛି। ସାଙ୍ଗମାନେ, ଆପଣ ବନେଇକି ଖାଆନ୍ତୁ, ଭଲ ଲାଗିବ। ତାପରେ ଏବେ ଆମେ ପଖାଳ ଭାତ ସାଙ୍ଗରେ କୋବି ଆଳୁ ଭଜା, କଲରା ଆଳୁ ଭଜା, ଆଳୁ ଦଳା ଆଉ ଏଇସବୁ ବନେଇ, ଆଉ ଟିକେ ସାଇଡ଼ରେ ଆମ୍ବୁଲ ଦଳା ହେଇଛି, ଯେଉଁଟାକି ଗୋଟେ ହେଭି ସାଇଡ଼୍ ଆଇଟମ୍। ତାପରେ ଆମେ ଟିକେ ବାହାରିଲୁ ମାର୍କେଟ। ଦୀପ୍ତିର ମୋର ଟିକେ ଗଲୁ ବୁଲିବା ପାଇଁ। କିଛି ଜିନିଷପତ୍ର କିଣିବାର ଥିଲା, ସପିଂ ବାକି ଥିଲା, ତ ଯାଇ ଆସିଲୁ ଏବେ ଘରକୁ। ଆଜି ଆମର ହେଇଛି ଚଟଣି, ହେଲା ପିଠା, ଇଏ ହେଉଛି ମଟର ଆଳୁ ତରକାରୀ, ଇଏ ହେଲା କ୍ଷୀରି। ଆଜିର ଦିନଟି ସାଙ୍ଗମାନେ ଏମିତି ଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।